ପିସିସିର ନୂଆ ସଭାପତି ଶରତ ପଟ୍ଟନାୟକ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କଠୁ ଆଶୀର୍ବାଦ ନେଇ ପୁଣି ସେ ରାଜ୍ୟରେ କଂଗ୍ରେସ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବେ ବୋଲି କହିଛନ୍ତି। ବିଶେଷ କରି ରାଜ୍ୟରେ ନବୀନ ସରକାରର ଗରିବ ଚାଷୀ ମାରଣ ନୀତି, ଶିକ୍ଷିତକୁ ଚାକିରି ଦେବାରେ ବିଫଳତା, ସରକାରୀ ଅଫିସରେ ବ୍ୟାପକ ଦୁର୍ନୀତି ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ବିଜେଡିକୁ ରାଜ୍ୟରେ ହଟହଟା କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ କରାଯିବ ବୋଲି ନୂଆ ପିସିସିର ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ସେହିପରି କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ଗରିବ ମାରଣ ନୀତି, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ଯୋଗୁଁ ଜନସାଧାରଣ ଅତିଷ୍ଠ ଥିବା ବେଳେ ଜନସାଧାରଣଙ୍କ ପୁଞ୍ଜୀଭୂତ ଅସନ୍ତୋଷକୁ ପାଥେୟ କରି ବିଜେପି ବିରୋଧରେ କଂଗ୍ରେସ ଲଢ଼େଇ କରିବ ବୋଲି ପିସିସି ସଭାପତି କହିଛନ୍ତି। ଆଗାମୀ ଦିନ କଂଗ୍ରେସକୁ ମଜବୁତ କରିବା ପାଇଁ ପ୍ରୟାସ କରାଯିବା ସହ ଆଗାମୀ 2024 ନିର୍ବାଚନକୁ ଆଖିରେ ରଖି କଂଗ୍ରେସକୁ ସଂଗଠିତ କରାଯିବ। ପିସିସିର ସଭାପତି ହେବା ପରେ ତାଙ୍କର ପୁରୀ ଗସ୍ତ ସମୟରେ ଜିଲ୍ଲା ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶତାଧିକ କର୍ମୀଙ୍କ ସହ ପ୍ରଥମେ ଅଠରନଳାରୁ ବାଇକ୍ ଶୋଭାଯାତ୍ରା ଓ ମାର୍କେଟ ଛକଠାରୁ ପଦଯାତ୍ରାରେ ଆସି ଶ୍ରୀମନ୍ଦିର ଯାଇ ଦର୍ଶନ କରିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ।